ପବିତ୍ର ଟ୍ରଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ମହତ ଦାନ। ମଣିଷ ଜୀବନ ହେଉଛି ଈଶ୍ୱରଙ୍କର ଏକ ଅମୂଲ୍ୟ ଉପହାର। ଭଗବାନ ଯେତେବେଳେ ମଣିଷ ସୃଷ୍ଟି କଲେ, ସେତେବେଳେ ତାକୁ ଗୋଟେ ଚଳପ୍ରଚଳ ପ୍ରାଣୀଟିଏ ହିଁ ସୃଷ୍ଟି କରିଥିଲେ। ନା ତାକୁ ଭଗବାନ କିଛି ମୋହରା ଦେଇ ତୁ ହିନ୍ଦୁ, ସେ ମୁସଲମାନ, ସେ ଜୈନ, ସେ ଖ୍ରୀଷ୍ଟିଆନ, ଏମିତି କିଛି ବି ତା ପଛରେ ଷ୍ଟାମ୍ପ ମାରି ନଥିଲେ। ହେଲେ ମଣିଷ ନିଜ ପତିଆରା ଜାହିର କରିବା ପାଇଁ ସୃଷ୍ଟି କଲା ଜାତି ପ୍ରଥା। ଆରମ୍ଭ ହେଲା ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଅର୍ଥାତ୍ ମୁଁ ବହୁତ ଚତୁର ଆଉ ମୋଠୁ ଜଣେ ସାଧାରଣ ମଣିଷକୁ ମୁଁ ମୋର ଦାସତ୍ୱ ଅବା ମୋ ସ୍ୱାର୍ଥ ସାଧନ ପାଇଁ କାମରେ ଲଗାଇବି। ହଁ ଦର୍ଶକ ବନ୍ଧୁ, ମୋ ମତରେ ଦୁନିଆରେ ଗୋଟିଏ ଧର୍ମ, ତାହା ହେଲା ମାନବ ଧର୍ମ। ଆଉ ଗୋଟିଏ ଜାତି, ସେଇଟା ହେଲା ମଣିଷ ଜାତି। ଏହାର ଛୋଟ ଉଦାହରଣଟିଏ ଆପଣଙ୍କୁ ଦଉଛି। ଗୋଟିଏ ଗାଁରେ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ। ସେ ଗାଁର ମୁଖ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ସେଇ ଗାଁର ଲୋକମାନେ ତାଙ୍କୁ ଅତ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧା କରନ୍ତି। ସେଇ ଗାଁର ଏବଂ ଆଖପାଖ ଗାଁର ଲୋକ ପଣ୍ଡିତଙ୍କ ପରାମର୍ଶ ସମସ୍ତେ ନିଅନ୍ତି। ଦିନେ ଦ୍ୱିପହରରେ ପ୍ରବଳ ମେଘ ପବନ ଆସିଲା। ମନ୍ଦିର ପାଖରେ ଥିବା ବରଗଛ ମୂଳେ ଗୋଟେ ଘୁଷୁରିଆ ପରିବାର ରହୁଥିଲେ। ପ୍ରବଳ ମେଘ ପକାଇବାରୁ ସେମାନେ ଧାଇଁ ଆସିଲେ ମନ୍ଦିର ମୁଖଶାଳାରେ କିଛି ସମୟ ଆଶ୍ରୟ ନେବା ପାଇଁ। ହେଲେ ମନ୍ଦିରରେ ଥିବା ପଣ୍ଡିତ ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ଆଉ ବିଚରା ଘୁଷୁରିଆଟି ତା ପରିବାର ସହ ସେଇ ଗଛ ମୂଳରେ ବସି ସବୁ ବର୍ଷା ଖାଇଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ପଣ୍ଡିତଙ୍କ ପୁଅର ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଲା ଆଉ ସେ ମେଡିକାଲରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଥାଏ। ପ୍ରଚୁର ବ୍ଲଡ୍ ଦରକାର ହେଇଥିବାରୁ ଗାଁର ଜଣେ ଦୁଇ ଜଣଙ୍କର ବ୍ଲଡ୍ ମିଶିଲା ଆଉ ସେମାନେ ଦେଲେ ତା ବଞ୍ଚିବା ପାଇଁ। ଆହୁରି ବ୍ଲଡ୍ ଦରକାର ପଡ଼ିଲା। ମନ୍ଦିର ପାଖରେ ରହୁଥିବା ଘୁଷୁରିଆଟି ଏକଥା ଶୁଣି ଯାଇ ମେଡିକାଲରେ ପହଞ୍ଚିଲା ଆଉ ତା ବ୍ଲଡ୍ ମିଶିବାରୁ ସେ ବ୍ଲଡ୍ ଦେଲା ଆଉ ପଣ୍ଡିତଙ୍କ ପୁଅ ମରୁ ମରୁ ବଞ୍ଚିଗଲା। ପଣ୍ଡିତ ଯେତିକି ଖୁସି ହେଲେ, ତାର 100 ଗୁଣା ନିଜକୁ ଧିକ୍କାର କଲେ। କାରଣ ଯୋଉ ଅଛୁଆଁ ଭାବି ସେ ଘୁଷୁରିଆଟିକୁ ବର୍ଷା ପବନକୁ ଫିଙ୍ଗି ଦେଇଥିଲେ, ତାରି ମହତଦାନରେ ଆଜି ତାଙ୍କ ପୁଅ ପୁନର୍ଜନ୍ମ ପାଇଲା। ତେଣୁ ମୋର କହିବାର କଥା, ଭଗବାନ ସମସ୍ତଙ୍କ ଦେହରେ ଗୋଟିଏ ଲାଲ ରଙ୍ଗର ଅମୂଲ୍ୟ ପଦାର୍ଥ ରକ୍ତ ଟିକକ ଦେଇଛନ୍ତି। ନା ସେ ଦେଖେ ଜାତି, ଧର୍ମ, ବର୍ଣ୍ଣ ନା ଆଚାର ବ୍ୟବହାର। ସେଇଟା ସମସ୍ତଙ୍କ ଦେହରେ ସମାନ।